ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। ଏକ, ଆଖି ନଥିବା ଲୋକ ହୁଏତ ଅନ୍ଧ ନ ହୋଇପାରେ, କାରଣ ଭଗବାନ ତାକୁ ସେତିକି ଶକ୍ତି ଦେଇଛନ୍ତି ଯେ ନିଜର ସାମର୍ଥ୍ୟ ବଳରେ ସେ ସବୁ କିଛି ଜାଣିପାରିବ। ଆଉ ଯେଉଁମାନେ ଅନ୍ୟାୟକୁ ଦେଖି ସର୍ବଦା ଚୁପ୍ ରହନ୍ତି, ଅଧର୍ମୀ ମାନଙ୍କର ପ୍ରତିରୋଧ କରନ୍ତି ନାହିଁ ଏବଂ ଭ୍ରଷ୍ଟାଚାରକୁ ସହିଯାଆନ୍ତି, ସେଇମାନେ ହିଁ ପ୍ରକୃତରେ ଅନ୍ଧ ହୋଇଥାନ୍ତି। ଦୁଇ, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ତ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖି ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ତିନି, ଗୋଟିଏ ସେକେଣ୍ଡରେ ଜୀବନ ଏପଟ ସେପଟ ଆଉ ଗୋଟିଏ ଶବ୍ଦରେ ସମ୍ପର୍କ ଏପଟ ସେପଟ। ଗୋଟିଏ ଗ୍ରାମରେ ସୁନା ଏପଟ ସେପଟ ଆଉ ଗୋଟିଏ ପଇସାରେ ଟଙ୍କା ମଧ୍ୟ ଏପଟ ସେପଟ। ତେଣୁ ସବୁବେଳେ ଜିନିଷ ଭାବି ଚିନ୍ତି କୁହନ୍ତୁ ଆଉ କରନ୍ତୁ, ଆଉ ସମୟର ସଦୁପଯୋଗ କରନ୍ତୁ। ଚାରି, ଆପଣ ଯେତେବେଳେ ବି କାହାର ପ୍ରଶଂସା କରନ୍ତି, ଖୁବ୍ କମ୍ ଲୋକ ତାକୁ ବିଶ୍ୱାସ କରିଥାନ୍ତି, କିନ୍ତୁ ଯେତେବେଳେ ଆପଣ କାହାର ସମ୍ମାନରେ ଆଞ୍ଚ ଆସିଲା ଭଳି କାର୍ଯ୍ୟ ବା ବଦନାମ କରନ୍ତି, ତେବେ ପ୍ରାୟତଃ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି, ଆଉ ଏହା ଅପ୍ରିୟ ସତ ଅଟେ। ପାଞ୍ଚ, ନିଜ କାର୍ଯ୍ୟରେ ଏମିତି ମନ ଲଗାନ୍ତୁ ଯେ କୌଣସି ଲୋକଙ୍କୁ କିଛି କହିବା ପାଇଁ ଆପଣଙ୍କୁ ସୁଯୋଗ ନଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।